ହଟିଛି କରୋନା କଟକଣା, ଆରମ୍ଭ ହୋଇଛି ଉତ୍ସବର ମାହୋଲ। ଦୀର୍ଘ ଦୁଇ ବର୍ଷ ପରେ ଦଶପଲ୍ଲାରେ ଚାଲିଛି ଲଙ୍କା ପୋଡ଼ି ଯାତ୍ରା। ବାଜା ବାଣ ରୋଷଣୀରେ କମ୍ପୁଛି ରାସ୍ତାଘାଟ, ତା ସାଙ୍ଗକୁ ମନମୋହୁଛି ମେଳାରେ ପଡ଼ିଥିବା ଷ୍ଟଲ। 220 ବର୍ଷର ଐତିହ୍ୟ ଲଙ୍କା ପୋଡ଼ି ଯାତ୍ରା ଦେଖିବାକୁ ଲୋକଙ୍କ ଖଚାଖଚ ଭିଡ଼। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ରାବଣ। ପ୍ରଭୁ ଶ୍ରୀରାମଙ୍କ ତୀରରେ ହୋଇଥିଲା ରାବଣର ବଧ। 35 ଫୁଟ ରାବଣ ପ୍ରତିମୂର୍ତ୍ତିରେ ସରବିଦ୍ଧ ହେବା ପରେ ଲାଗିଥିଲା ନିଆଁ। ଆଉ ଏହି ଯାତ୍ରାକୁ ମନଭରି ଉପଭୋଗ କରିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲକ୍ଷାଧିକ ଲୋକେ। କେବଳ ଏଇ ଯାତ୍ରାକୁ ଦେଖିବି ବୋଲି ମୋର ଗୋଟେ ଛୁଆକୁ ଧରି ମୁଁ କୋରାପୁଟରୁ ଆସିଛି। ମୁଁ ଆଜି ପହଞ୍ଚିଲି, ବହୁତ ଖୁସି ଲାଗୁଛି। କରୋନା ଥିଲା 2 ବର୍ଷ ହେଲା, ଆମେ ଯଦିଓ ଜାଣିଛୁ 2 ବର୍ଷ ପରେ ବି ବହୁତ ଗହଳି ହେବ, ତଥାପି ଆମେ ବହୁତ ମାନେ ଉତ୍ସୁକତାର ସହିତ ବିଶ୍ୱ ପ୍ରସିଦ୍ଧ ଯେହେତୁ ଏଇଟା ଐତିହାସିକ ଗୋଟେ ଯାତ୍ରା ଆମେ ଦେଖିବା ପାଇଁ ଆସିଛୁ, ବହୁତ ଖୁସି। ଭାରତ ପ୍ରସିଦ୍ଧ ଲଙ୍କା ପୋଡ଼ି ଯାତ୍ରା, ଯାହା ହଉ 2 ବର୍ଷ କରୋନା ଯୋଗୁଁ ଏଇ ଯାତ୍ରା ଟିକେ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଲୋକଙ୍କର ଯେଉଁ ଉତ୍କଣ୍ଠା ଥିଲା ଯେ ଲଙ୍କା ପୋଡ଼ି ଯାତ୍ରା କେମିତି ହେବ, କିନ୍ତୁ ବହୁତ ଧୁମଧାମରେ ପାଳନ ହେଇଛି ଆଉ ହେଉଛି। ଲୋକମାନେ ମଧ୍ୟ ତାକୁ ଉପଭୋଗ କରୁଛନ୍ତି, ଆଉ ଆମେ ମଧ୍ୟ ମୋ ପିଲା ଛୁଆ ଫ୍ୟାମିଲି ଧରିକି ଆସିଛୁ, ଅନ୍ୟାନ୍ୟ ରିଲେଟିଭ୍ମାନେ ମଧ୍ୟ ବସିଛନ୍ତି, ଦୂରରୁ ଆସିଛନ୍ତି, ତାକୁ ମଧ୍ୟ ଲଙ୍କା ପୋଡ଼ି ଯାତ୍ରାକୁ ଉପଭୋଗ କରୁଛନ୍ତି। April 26 ଯାଏଁ ଚାଲିବ ଏହି ଯାତ୍ରା, ଯେଉଁଥିରେ 3 କିଲୋମିଟର ଯାଏଁ ମୁକ୍ତ ମଞ୍ଚରେ ଆୟୋଜିତ ହେଉଛି ରାମଲୀଳା। ଦଶପଲ୍ଲାର ଏହି ରାବଣପୋଡ଼ି ଯାତ୍ରା ଆମ କଳା, ସଂସ୍କୃତି ଓ ପରମ୍ପରାର ଗାରିମା ବଖାଣୁଛି। ସେପଟେ ରାମଦୋଳି ଖେଳିବା ସହ ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଛନ୍ତି ଲୋକେ। ପ୍ରଶାସନ ଓ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖ, ବର୍ତ୍ତମାନ 221 ବର୍ଷ ଧରି, ଏହି ବର୍ଷକୁ 221 ବର୍ଷ ହେଲା, ଏହାର ବିଶେଷତ୍ୱ ହେଉଛି ଯେ 35 ଫୁଟର ଚଳନଶୀଳ ରାବଣ, ଯେଉଁଟାକି ଆପଣ ଭାରତ ଭିତରେ କେଉଁଠି ଦେଖିବାକୁ ପାଇବେ ନାହିଁ, କାଷ୍ଠ ନିର୍ମିତ ରାବଣ, କାଷ୍ଠ ନିର୍ମିତ ମୁଖା, ଯେଉଁଟାକୁ ପାଟିଅର ଯେଉଁମାନେ ରୋଲର ମାନେ ପିନ୍ଧିକି ନୃତ୍ୟ ପରିବେଷଣ କରନ୍ତି, ଆଉ ଘୂର୍ଣ୍ଣୟମାନ ବିମାନ, ପୁଷ୍ପକ ବିମାନ, ଆଉ ଗୋଟିଏ ଖୋଳ 2 ଗିନି ଭିତରେ ଏଇ ନାଚ ପରିସୀମିତ। ଏଇ ବାଣ ଗୁଡ଼ିକ ସାଧାରଣତଃ କମିଟି ତରଫରୁ ଦିଆଯାଏ ନାହିଁ, ଲୋକମାନଙ୍କର ମାନସିକ ବାଣ। ଏଇଭଳିଆ ଲକ୍ଷାଧିକ ଟଙ୍କାର ବାଣ ଆଜିର ଗୋଟିଏ ଦିନରେ ଫୁଟାଯାଏ, ଆଉ ବିଶେଷ ଆକର୍ଷଣ 3:00 ପରେ ଆମମାନେ ସମସ୍ତେ ଦେଖିପାରିବା। ଧନ୍ୟବାଦ। ସାଧାରଣରେ ବହୁତ ଉତ୍ଫୁଲ୍ଲିତ ଲୋକମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ନିଜେ ବୁଲିକିରି ଦେଖୁଛି। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ପ୍ରାଚୀନ ମୁକ୍ତମଞ୍ଚ ଭାବେ ରାମଲୀଳାର ଗାରିମା ବଖାଣୁଛି ଦଶପଲ୍ଲାର ରାବଣପୋଡ଼ି, ଯାହା ସ୍ଥାନୀୟ ଅଞ୍ଚଳରେ ଭାଇଚାରାର ଏକ ସୁନ୍ଦର ନିଦର୍ଶନ ସୃଷ୍ଟି କରିପାରିଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।